କଳାହାଣ୍ଡି ଜିଲ୍ଲା ରାମପାନୀ ତକ୍ ହେଇଥିବାର ବିଜୁ ଏକ୍ସପ୍ରେସ୍ ୱେ ଉଦ୍ଘାଟନକେ ବଛରେ ଭିଲ୍ ନେଇ ଭେବାର ରାସ୍ତା ପୁରା ବର୍ବାଦ ହେଲାନ। କାମ ଏତ୍କି ଦୁର୍ବଳିଆ ହେଇଛେ ଯେ ବିଜୁ ଉଠବାର ସଙ୍ଗେ ରାସ୍ତା ମଝିନେ ଛଡ଼ ଭିଲ୍ ଦେଖାଗଲାନ। ଦେଖୁନି ରିପୋର୍ଟ। ବିଜୁ ଏକ୍ସପ୍ରେସ୍ ରାସ୍ତା ବେହାଲ, ଲୋକଙ୍କର ଲାଗିରି ହେଲାନ କାଲ, ଉଠିଗଲାନ ପିଚୁ ଦିଶୁଛେ ଛଡ଼, ଫିଦି ଲାଗିଛେ ଦୁର୍ଘଟଣା ଡର। ଏଇଟା ହଉଛେ ନୂଆପଡ଼ା ଜିଲ୍ଲାର ଘାଟିପଡ଼ାନୁ କଳାହାଣ୍ଡି ଜିଲ୍ଲାର ଆମ୍ପାଣିତ ହେଇଥିବାର ବିଜୁ ଏକ୍ସପ୍ରେସ୍ ୱେ ଉଦ୍ଘାଟନକେ ବଛରେ ନାଇଁ ପୁରବା ହେଲେ ରାସ୍ତା ବର୍ବାଦ ହେଲାନ। କାମ ଏତ୍କି ନିମ୍ନମାନର ହେଇଛେ ଯେ ପିଚୁ ଉଠି ଯାଇଥିବାର ବେଲ୍କେ ରାସ୍ତା ମଝିନେ ଛଡ଼ ଦେଖାଯାଉଛେ। ଭିନ୍ ଭିନ୍ ଜାଗାରେ ରାସ୍ତା ଦବି ଯାଉଥିବାର ବେଲ୍କେ ଖାଲଖମା ଲାଗିରି ଦୁର୍ଘଟଣାର ସାମ୍ନା କରୁଛନ୍ ଲୋକେ। ଖାଲି ଏତ୍କି ନୁହେଁ, ସେ ରାସ୍ତା କଡ଼େ ଥିବାର କଂକ୍ରିଟ ଭିଲ୍ ଭୁଷୁଡ଼ିବାକେ ଲାଗିଛେ। ଅତଖଣିଆ କାମ ରାତାରାତି କରିଦେଲେ ନବୀନ ପଟ୍ଟନାୟକ, ଆର୍ ରାତାରାତି ଉଦ୍ଘାଟନ କରିଦେଲେ, ତାକେ ଜୀବନରେଖା ବୋଲୁଛନ୍ ଆଜ୍ଞା। ଆମର କଳାହାଣ୍ଡିଆ ଭାଷାରେ ଆଜ୍ଞା ଆମେ ଯାହା ଅନୁମାନ କରୁଛୁ ସେଟା ଜୀବନରେଖା ନାହିଁ, ସେଟା ହେଉଛି ମରଣରେଖା। ଆଉ ସତ କହିବାକୁ ଗଲେ ଏକ୍ସପ୍ରେସ୍ ଯେ ରାସ୍ତା କହୁଛନ୍, ସେଟା ହେଉଛି ଦାଦନ ବୁହା ରାସ୍ତା। ଯେତିକି ପ୍ରକାର ଚୋରି ଚାଲାଣ ଅକୀର୍ତ୍ତି ଅନ୍ୟାଚାର ଆଜ୍ଞା ସେ ରୋଡ଼ରେ ହେଉଛେ, ତ ନିମ୍ନମାନର କାମ ହେଇଛେ ବୋଲିକି ରୋଡ଼ ବି କମ୍ ଦିନ ଭିତରେ ଭୁଷୁଡ଼ି ଗଲାନ ଆଜ୍ଞା। ବରଷ ଦିନେ ପୂର୍ବାର୍ତ୍ତା ରାସ୍ତାଘାଟ ବହୁତ ଖରାପ, ପିଚୁ ଗୁଡ଼ିକ ଏ ବର୍ଷେ ପୁରିନି, ମାର୍ଚ୍ଚ ମାସ ଆସିଲେ ବର୍ଷେ ପୁରିନି, ବର୍ଷେ ଭିତରେ ସେଇଟା ପିଚୁ ଗୁଡ଼ିକ ଉଡ଼ିଯାଇଛି, କଂକ୍ରିଟ ରାସ୍ତା ଗୁଡ଼ିକରେ ରୋଡ଼ ଗୁଡ଼ିକ ପଡ଼ିଛି, ଆଉ ଲୋକମାନେ ସବୁବେଳେ ଆକ୍ସିଡେଣ୍ଟ ହେଉଛନ୍ତି। ଆମେ କିଛି ତାର ସୁଫଳ ନେଇ ପାଇବା, ଯାହାରି ଫଳରେ କି ଆମେ ବହୁତ ହଇରାଣ ହରକତର ଶିକାର ହେଉଛୁ। ଆରୁ ଓଡ଼ିଶା ସରକାର ଯେଉଁ କାମ ସବୁ କରୁଛନ୍, ସେଥିରେ ଆମେ ବହୁତ ଦୁଃଖିତ। 590 କୋଟି ଟଙ୍କା ଦେଇ ବନାଇଥିବାର ଚେୟାର ଲେନ୍ର ରାସ୍ତାର ଭବିଷ୍ୟତକେ ନେଇକିନା ଏହାଦେ ପ୍ରଶ୍ନ ଉଠିଛେ। ରାସ୍ତାର କୋଠାବାଡ଼ି ବିଭାଗ ରାତି ଅଧିଆ ନିମ୍ନମାନର କାମ କରି ତରବରିଆ ହିସାବରେ ଲୋକାର୍ପଣ କରିଥିବାର ଅଭିଯୋଗ ହେଇଛେ। ବିଭାଗୀୟ ଅଧିକାରୀଙ୍କୁ ବାରବାର ଦାବି କରି ଆଉଥିଲେ ବି ନାଇଁ ଶୁଣବା, ଯାହାକେ ନେଇକିନା ରାସ୍ତା କାମଟି ଦୁର୍ନୀତିର ତଦନ୍ତ କରି ଦୋଷୀଙ୍କର ବିରୋଧରେ ଆକ୍ସନ ଦାବି ହେଇଛେ। ସିଆଡ଼େ ବିଭାଗୀୟ ଅଧିକାରୀଙ୍କୁ ଜନେଇକିନା ମରାମତି କରାଯିବା କହିଛନ୍ ଧର୍ମଗଡ଼ ବିଧାୟକ ମୌଷଧୀ ବାଗ। କୋଟି କୋଟି ଟଙ୍କା ଖର୍ଚ୍ଚରେ ଆମର ବିଜୁ ଏକ୍ସପ୍ରେସ୍ ୱେ ତିଆରି ହେଇଛେ, ଏଥିରେ କେନ୍ଦ୍ର ସରକାର ବି ପଇସା ଲାଗିଛେ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ଯେ ଆଜି ଏତେ କୋଟି ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ବି ରାସ୍ତା ତିଆରି ହେବାର ଏବଂ ଲୋକାର୍ପଣ ହେବାର ସମୟରୁ ଏକା ରାସ୍ତା ଖରାପ ଅଛେ। ରାସ୍ତା ବିଭିନ୍ନ ଜାଗାରେ ଫାଟି ଯାଉଛେ, କିଛୁ ଫାଟି ଯାଉଛେ, ରାସ୍ତାରେ ଖାଲ ଅଛେ, ବ୍ରିଜ୍ ମାନେ ଯେନ୍ ତିଆରି ଯାଇଛେ ସେ ଭିତରେ ସିମେଣ୍ଟ ପଡ଼ିକରି ରଡ଼ ଦେଖାଯାଉଛେ। ତ ସମ୍ପୂର୍ଣ୍ଣ ଭାବରେ ଏଇଟା ଠିକାଦାର ପୋଷା ଗୋଟେ କାର୍ଯ୍ୟକ୍ରମ ହେଇଛେ। ଏଇ ରାସ୍ତାରେ ଭୟଙ୍କର ଭାବରେ ଦୁର୍ନୀତି ହେଇଛେ, ନିମ୍ନମାନର କାମ ହେଇଛି, ଯାହାରି ଫଳରେ ଠିକାଦାର ଅଫିସର ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍, ନେତା ମନ୍ତ୍ରୀ ଯେଉଁମାନେ ଅଛନ୍, ସମସ୍ତେ ପୁରା ଏଥିରେ କୋଟି କୋଟି ଟଙ୍କା ଚଳୁ କରିଛନ୍, ଆର୍ ଲାଭବାନ ହେଇଛନ୍। ଏତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର କଥା। ଠିକ୍ ଅଛି, ତାରି ବିଷୟରେ ମୁଁ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ତାର ପ୍ରତିକାର ଶୀଘ୍ର କରାଯିବା ପାଇଁ ମୁଁ ଚେଷ୍ଟା କରିବି। ଇନେ ପ୍ରଶ୍ନ ହେବା କେ ରାସ୍ତା କାମର ଦୁର୍ନୀତିର ତଦନ୍ତ, କେନ୍ କେନ୍ ଅଧିକାରୀ ଦୁର୍ନୀତି ନେ ସାମିଲ ଅଛନ୍, ଆର୍ କେତେଦିନ ଗଲେ ଚେଦବେ ବିଭାଗୀୟ ଅଧିକାରୀ, ଲୋକଙ୍କର ଜୀବନ ଗଲା ଉତାରୁ ହେବା କେ ମରାମତି କାମ। କଳାହାଣ୍ଡି ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।